Hello friends, welcome to Dipti's kitchen. ଦେଖନ୍ତୁ, ମୁଁ ଆଜି ଖାସି ମାଂସ ଝୋଳ ନେଇ ଆସିଛି ଆମ ଓଡ଼ିଆ ଷ୍ଟାଇଲ୍ର, ଯେଉଁଥିରେ କି ଆଳୁ ନ ପଡ଼ିଲେ ହୁଏନି। ତ ମୁଁ ଏଇଟା ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନେଇଛି। ଆପଣ ମଧ୍ୟ ଘରେ ଏମିତି ଆସାନ ତରିକାରେ ପ୍ରେସରରେ ଆକୁ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମଟନ୍ କରି ବନେଇ ପାରିବେ। ଆକୁ ବନେଇବା ଅତି ସହଜ। ଆଉ ଦେଖନ୍ତୁ, ଖୁବ୍ କମ୍ ସମୟରେ ଆମର ଏ ମଟନ୍ କରି ହେଇଯାଏ, ଯାହା କଷିବା ପାଇଁ ଟାଇମ୍ ଲାଗିଥାଏ ଯେହେତୁ ଆମେ ପ୍ରେସରରେ ବନେଇବା। ୟାର କଲର୍ ଆଉ ଗେସ୍ଚର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଲୁକ୍ସ ୱାଇଜ୍ ବି କେତେ ପରଫେକ୍ଟ ହେଇଛି। ଆଉ ଦେଖନ୍ତୁ, ପୁରା ପତଲା ହେଇଛି ତା ମସଲା, ଆଉ ମସଲା ବି ପରଫେକ୍ଟଲି ମଟନ୍ ଭିତରକୁ ଯାଇଛି, ଆଉ ମସଲାଟା ଦେଖନ୍ତୁ କେତେ ପତଲା ହେଇଛି। ତ ଚାଲନ୍ତୁ ଏମିତିକା ମଟନ୍ କରି ବନେଇବାର ରେସିପି ଷ୍ଟାର୍ଟ କରିବା। ଆପଣଙ୍କ ସମୟ ମୁଁ ଅଧିକା ନେବିନି, ଚାଲନ୍ତୁ। ଆଉ ମୁଁ ଏଠି କହି ରଖିବାକୁ ଚାହେଁ, ମୁଁ ଏଠି ଗୋଟେ ଛୋଟ ସିକ୍ରେଟ୍ ୟୁଜ୍ କରିଛି, ଯେଉଁ ଛୋଟ ସିକ୍ରେଟ୍ଟି ମୁଁ କଲା ରେସିପି ବନେଇଲା ବେଳେ ଆପଣଙ୍କୁ ଜଣେଇବି। ଏଠି ମୁଁ ମଟନ୍କୁ, ମଟନ୍ ଅଧା କିଲୋ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଆମେ ଏଥିରେ ୟାକୁ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ ପାଇଁ ପ୍ରଥମେ ଆମେ ଲୁଣ ଆଉ ହଳଦୀ ଆଡ଼୍ କରିନେବା। ତ ମୁଁ ଏଠି ଅଧା ଚାମଚ ପାଖାପାଖି ଲୁଣ ହଳଦୀ ଆଡ଼୍ କରିନେଲି, ଅଧା ଚାମଚ ପାଖାପାଖି ଲୁଣ ଆଡ଼୍ କରିନେଲି, ଅଳ୍ପ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଳ୍ପ କିଛି ସୋରିଷ ତେଲ। ଏଠି ମୁଁ ଏଭରେଷ୍ଟର ମିଟ୍ ମସଲା ହାଫ୍ ଚାମଚ ମିଶାଇ ନେବି। ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଆମେ ୟାକୁ ଅଧଘଣ୍ଟେ ପାଇଁ, 30 ମିନିଟ୍ ପାଇଁ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମଟନ୍ ଆମର ମ୍ୟାରିନେଟ୍ ହେଇଯାଇଛି। ତାପରେ ମୁଁ ମଟନ୍କୁ ଫ୍ରାଏ କରିବି, ସେଥିପାଇଁ ଏଠି କଡ଼େଇରେ ବସେଇ ଦେଇଛି, ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିନେଇଛି। ତ ଦେଖନ୍ତୁ, ଏଠି ତେଲ ଆମର ଗରମ ହେଇଯାଇଛି। ମୁଁ ଏଠି ପିଆଜ ଆଡ଼୍ କରିଦେବି ଆଉ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବି। ତାପରେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଏଥିରେ ଆଡ଼୍ କରିନେବି ଆଉ ଭଲ ଭାବରେ ୟାକୁ ଫ୍ରାଏ କରିବି। ଆଉ ଚେଷ୍ଟା କରିବି ୟାକୁ 10ରୁ 15 ମିନିଟ୍ ଯାଏଁ ଫ୍ରାଏ ହେବା ପାଇଁ, ଯଦି ତେଲ ଭଲ ଭାବରେ ଏଥିରେ ଛାଡ଼ିଯିବ। ଦେଖନ୍ତୁ, ମଟନ୍ରୁ କେତେ ପାଣି ବାହାରିଛି। ତ ଚେଷ୍ଟା କରିବେ ତାକୁ ଭଲ ଭାବରେ ଫ୍ରାଏ କରିବା ପାଇଁ। ତାପରେ ମୁଁ ଏଠି କ'ଣ କରିବି ନା, ଆଉ ଗୋଟେ ପ୍ରେସର୍ କୁକର୍ରେ ବସେଇଦେବି। ଆର ପାଖରେ ଆଉ ଗୋଟେ ପ୍ରେସର୍ ବସେଇଦେବି, ପ୍ରେସର୍ କୁକର୍। ସେଥିରେ 5 ଚାମଚ ସୋରିଷ ତେଲ ଆଡ଼୍ କରିନେବି ଆଉ କାଟିକି ରଖିଥିବା ପଟାଟୋକୁ ଭଲ ଭାବରେ ଫ୍ରାଏ କରିନେବି। ତ ଦେଖନ୍ତୁ, ଏଠି ପଟାଟୋ ଫ୍ରାଏ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ବର୍ତ୍ତମାନ। ତ ମୁଁ ୟାକୁ ଗୋଟେ ଜାଗାରେ କାଢ଼ି ନେବି। ତାପରେ ଦେଖନ୍ତୁ, ମୁଁ ଏଠି ପଟାଟୋ ତ ଆମର ହେଇଯାଇଛି। ତ ଦେଖନ୍ତୁ, ଏଠି ମୁଁ ଗୋଟା ମସଲା ୟୁଜ୍ କରିଛି, କିଛି ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଗୋଲମରିଚ, ଲବଙ୍ଗକୁ ରଖିଛି, ଆଉ ଏଠି ଟମାଟୋକୁ ବି କାଟିକି ରଖିଛି। ଦେଖନ୍ତୁ, ତ ଆମର ଗୋଟା ମସଲାକୁ ପ୍ରଥମେ ଆମେ ପ୍ରେସରରେ ଗରମ ହେଇସାରିଲା ପରେ ତେଲକୁ ୟାକୁ 10 ସେକେଣ୍ଡ ଯାଏଁ ଭଲ ଭାବରେ ଫ୍ରାଏ କରିନେବା। ବେଶୀ କରିବେନି, 10 ସେକେଣ୍ଡରେ ହିଁ ଗୋଟା ମସଲାର ଗୋଟେ ସୁନ୍ଦର ବାସ୍ନା ଆସିଥାଏ। ତାପରେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିନେବା ଆଉ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ପିଆଜକୁ ଭଲ ଭାବରେ ଫ୍ରାଏ କରିବେ। ତାପରେ ଦେଖନ୍ତୁ, ମୁଁ ଆର ପାଖରେ, ଗ୍ୟାସ୍ର ଆର ପାଖରେ ମ୍ୟାରିନେଟ୍ ରଖିଥିବା ମଟନ୍କୁ ଫ୍ରାଏ କରୁଥିଲି। ତ ଏଥିରୁ ବର୍ତ୍ତମାନ ତେଲ ଆମର ଭଲ ଭାବରେ ପୁରା ଛାଡ଼ିଗଲାଣି, ଦେଖନ୍ତୁ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି, ଯେଉଁଟାକି ମଟନ୍ଟା ଆମର ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ ମସଲା ପାଖକୁ ଯିବା। ପ୍ରେସର୍ କୁକର୍ରେ ଆମେ ଯେଉଁ ପିଆଜ ଫ୍ରାଏ କରୁଥିଲେ ତାକୁ ଦେଖିବା। ଦେଖନ୍ତୁ, ଏଠି ମୁଁ ସ୍କିପ୍ ହେଇଯାଇଛି। ମୁଁ ଏଠି 4 ଚାମଚ ଅଦା ଆଉ ରସୁଣ ପେଷ୍ଟ ଆଡ଼୍ କରିଥିଲି ଆଉ 1 ଚାମଚ ପାଖାପାଖି ଗୁଆ ଘିଅ ଆଡ଼୍ କରିଥିଲି। ଆପଣ ମନେ ରଖି ୟାକୁ ଆଡ଼୍ କରିବେ। ତାପରେ ଦେଖନ୍ତୁ, ମୁଁ ଏଠି ତ ଏଇଟା ତ ମୁଁ କରିଛି ଟର୍ମେରିକ୍ ପାଉଡ଼ର। ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ କମ୍ ବେଶୀ ଆପଣ କରିପାରିବେ। ଆଉ ୟାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବେ, ଯେମିତିକି ମସଲାଟା ଭଲ ଭାବରେ ମିକ୍ସ ହେଇଯିବ ଆଉ ତେଲ ଭଲ ଭାବରେ ଛାଡ଼ିବ। ତ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା ରେଡ଼ି ହେଇଯାଇଛି। ଆକୁ ପୁଣି ଥରେ କଭର୍ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ ପିଆଜ, ଅଦା ରସୁଣ ପେଷ୍ଟ ଆଉ ମସଲା ଗୁଣ୍ଡ ଭଲ ଭାବରେ ତେଲ ଛାଡ଼ି ଦେଇଛି ଆଉ କେତେ ସୁନ୍ଦର କଲର୍ ବି ହେଇଯାଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ବାସ୍ନା ବି ଆସୁଛି ଯେହେତୁ ଆମେ ଗୋଟା ମସଲା ଆଡ଼୍ କରିଥିଲେ। ବର୍ତ୍ତମାନ କାଟିକି ରଖିଥିବା ଟମାଟୋକୁ ଆମେ ଆଡ଼୍ କରିନେବା ଆଉ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଫ୍ରାଏ ହେବା ପାଇଁ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ୟାକୁ ହାଲକା କଭର୍ କରି ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର କ୍ୟାମେରା କଭର୍ ହେଇଯାଉଛି ତା ବାମ୍ଫରେ। ତ ଦେଖନ୍ତୁ ଇଏ ମସଲା ଆମର ବର୍ତ୍ତମାନ ହାଲକା ହେଇ ଆସିଲାଣି। ଆକୁ ପୁଣି ଥରେ ଆମେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମସଲାଟା ମିଶିବା ପାଇଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ତ ଚାଲନ୍ତୁ ୟାକୁ ପ୍ରେସର୍ କଭର୍ କରିନେବା ଆଉ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ ଏଇ ସମୟରେ ମୁଁ ଏଠି କ'ଣ କରିଛି ନା ମିଟ୍ ମସଲା, ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ମସଲା ୟୁଜ୍ କରିପାରିବେ। ମୋ ପୁଅ ଦେଖନ୍ତୁ ଏଠି ବଦମାସି କରୁଛି। ତ ଦେଖନ୍ତୁ ଏଠି ମୁଁ 1 ଚାମଚ ପାଖାପାଖି ମସଲାକୁ ଆଡ଼୍ କରିନେଇଛି ଆଉ ତାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବି। ହାଲକା ଟିକେ ପାଣି ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବି ଆଉ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ମନେ ରଖିବେ ଭଲ ଭାବରେ କଷିବେ। ଦେଖନ୍ତୁ ଏଇଟା ଫ୍ରାଏ ହେଇଯାଇଛି, ତେଲ ମଧ୍ୟ ଆସ୍ତେ ଆସ୍ତେ ଛାଡ଼ିଗଲାଣି ଆଉ ସୁନ୍ଦର କଲର୍ ବି ହେଇଯାଇଛି। ବର୍ତ୍ତମାନ ମୁଁ ଏଠି ହାଫ୍ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ ଯଦି ସ୍ପାଇସି ପସନ୍ଦ ଥିବ ତାହେଲେ ହିଁ ଆପଣ ହାଫ୍ ଚାମଚ ଏଠି ଗୋଲମରିଚ ଗୁଣ୍ଡ ଆଡ଼୍ କରିପାରିବେ, ଯେଉଁଟାକି ଭଲ ଫ୍ଲେଭର୍ ଆସିଥାଏ। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ ପ୍ରଥମରୁ ମୁଁ କହିଥିଲି ମଟନ୍କୁ ଫ୍ରାଏ କରିନେଇଥିଲି କଡ଼େଇରେ, ତ ସେଇ ମଟନ୍କୁ ଆମେ ଏଥିରେ ଆଡ଼୍ କରିନେବା। ଆଉ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ମଟନ୍କୁ କଷିବେ। ଯେତେ ସମୟ ମଟନ୍ଟାକୁ କଷିବେ ସିମ୍ ଆଞ୍ଚରେ ସେତେ ଭଲ ମଟନ୍ର ଟେଷ୍ଟ ଆସିଥାଏ। ତେଣୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏଠି ମସଲା ଆଉ ମଟନ୍କୁ ଭଲ ଭାବରେ ମିକ୍ସ କରି ତାକୁ ଫ୍ରାଏ ହେବା ପାଇଁ କଷିବା ପାଇଁ ଛାଡ଼ିବେ। କଷିବାଟା ହେଉଛି ଇମ୍ପୋର୍ଟାଣ୍ଟ, ଯେହେତୁ ଆମେ ପ୍ରେସରରେ କରୁଛେ ଆମେ ତ ଗୋଟେ ସିଟି ହିଁ ଦେବା। ତ ଭଲ ଭାବରେ ପ୍ରଥମେ ଆପଣ ତାକୁ ଏଠି କଷିବେ ମସଲାକୁ। ତ ଦେଖନ୍ତୁ ଏମିତି ମୁଁ 4-5 ଥର କଭର୍ କରି ମସଲାକୁ ଆଉ ମଟନ୍କୁ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ ଏଠି ମସଲା ବି ଭଲ ଭାବରେ ମଟନ୍ ଭିତରେ ଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି। ଏହି ସମୟରେ ବର୍ତ୍ତମାନ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇଦେବା। ତ ଦେଖନ୍ତୁ ମୁଁ ଏଠି ଆଳୁକୁ ପକାଇ ନେଲି ଆଉ ପୁଣି କଭର୍ କରିବାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲରେ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ ଏଠି ଭଲ ଭାବରେ ତେଲ ଛାଡ଼ି ଯାଇଛି। ତ ବର୍ତ୍ତମାନ ମୁଁ ଆଉ ଗୋଟେ ପାତ୍ରରେ 2ରୁ 2.5 ଗ୍ଲାସ୍ ପର୍ଯ୍ୟନ୍ତ ପାଣିକୁ ଗରମ କରି ରଖିଦେଇଥିଲି ଅଲରେଡ଼ି। ତ ମୁଁ ସେଇ ଗରମ ପାଣିକୁ ଏଥିରେ ଆଡ଼୍ କରିନେବି। ତାପରେ ମୁଁ ଭଲ ଭାବରେ ପ୍ରେସରର କଭର୍ ବନ୍ଦ କରିଦେବି ଆଉ ସିମ୍ ଆଞ୍ଚରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ମନେ ରଖିବେ ସିମ୍ରେ ଗୋଟେ ହୁଇସିଲ୍ ଦେଇଦେବେ। ତ ଗୋଟେ ସିଟି ଆସିଯାଇଛି। ତାପରେ ଦେଖନ୍ତୁ ମୁଁ କଭର୍ କାଢ଼ି ନେଇଛି ଅଲରେଡ଼ି। ମଟନ୍ର କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ଆଉ ପୁରା ପରଫେକ୍ଟ ଭୋଜି ଷ୍ଟାଇଲ୍ର ମଟନ୍ ପରି ଦେଖାଯାଉଛି ନା, ପାଟିକୁ ବି ସେମିତି ସୁଆଦିଆ ଲାଗିବ। ଯେହେତୁ ଆମେ ଗୋଟା ଗରମ ମସଲା ପକାଉଛେ ତା ସ୍ୱାଦ ବି ବହୁତ ଭଲ ଲାଗିଥାଏ। ତ ଧନ୍ୟବାଦ, ଆପଣ ମୋ ଦୀପ୍ତିସ୍ କିଚେନ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଯଦି